my channel and apan mane gala mor last video re mothers day pai dekhithibe je mu kahithili je pila mane cake pai naali kari se mane kon karibe je jo friends manu pidiyanti seda na kari nijor birthday re kichi gachha lagaibe ba emiti kichi debe kaaku jota ki आवश्यक स्थले आम जहाँ को खावा को देवा दान करवा से मुझे पाइली जे आम बर्थडे आम कहीं आम दू आम कमी मानते फ्रेंड्स मानक इम्प्रेस करने तो आम स्टाटस मेन्टेन बोल कि ये सब देखी था से आम एसब मान सेलिब्रेसन कर फ्रेंड्स मुझे आज गोटे गल्प मध्यम जे प्रकृत रे कहा को आमे किछि देबा एवं कहा को देबा द्वारा आमर कौन आम लाभ हेबो एवं केमिति फ्रेंड्स मैंने इम्प्रेस हेबे मु तार गोटे बढ़िया गोटे एग्जांपल देबे आपण मैंने जदि मो वीडियो को नुआ देखुचंदी सब्सक्राइब करंदु एवं मोर वीडियो को लास्ट तक देखंदु जद्वारा आपण बुझी पारिबे एवं जदि आपण को किछि खराब लागिला निश्चय कमेंट करिबे किसी असुविधा ना मुझे क्या हर्ट करने बोल के मोर एम नुह कि जदि आपड़ी हर्ट लगे कह निश्चय आपने कमेंट बक्स में मतलब लिखिपर एवं मो सरी से जदि क्या हर्ट लगे देखू आम प्रकृत जानूना जे बर्थडे मान कौन कौन पर आम सेलिब्रेट कर देख मु गोटे एग्जांपल दौर आज को प्राय केते वर्ष है मानते बहुत पुराणा कथे मुझे विद्यासागर आम पिलादिन पाठ पढ़ी विद्यासागर बोली जड़े लोक थे बहुत भल लोक से थे बर्धमान सहर से बुलते जिते बड़े कि बर्धमान सहर से दुर्भिक्ष पड़ा से कौन है मानने दुर्भिक्ष जो लोक मैंने खावाक पा ना मानने खाद्य ना पैसा नहीं विभिन्न प्रकार आपने तो देखुं फनी जाए अवस्था आम ओडार तो आप भल भाव जानते ठीक से भाई आम जिते बर्धमान सहर से दुर्भिक्ष चली से लोक मैंने खावाक पा ना जहाँफल गोटे छोट छुआ आसी मागिला आम विद्यासागर को जे बाबू मत गोटे पैसा टे दि मुझे खाए तीन दिन है किसी खाए तो विद्यासागर कहले जदि मुझे दुई पैसा देवी तू कौन कर पिलाटी कहला दुई पैसा देने मुझे खाए मो माँ टे ने विद्यासागर कहले जदि मुझे पांच पैसा देवी तेल तू कौन कर विद्यासागर कहले पांच पैसा देने आम आज किसी खाबू पुणी कल को किसी खाइबू तो विद्यासागर कहले जदि मुझे गोटे टंका टे देवी तो पिलाटे कहला बोधे बाबूंर देवा इच्छा नहीं मत कौन प्रकार मानते साय पैसा देवाई इच्छा नहीं बोधे से मत यटा कर हसीदेला कहला बाबू जदि नदे तो ना मत कहीं थटा कर विद्यासागर हसीदे पिलाटी को पिठी को थापड़े कहले बाबू रे मु सतरे तेत टाटे देवाई चाहिए फ्रेंड्स जिते बार कथा मुझे से टाटा होवर पांच हजार टकर मूल्य किसी ना पिलाटे चलीज अंत गुजराण निजर गुजराण मेटे पार से टाटा जदि से टाटे दी टा नब हेले जिते विद्यासागर ताको टाटे देले सी कौन गला पिलाटे नहीं सीधा किसी निजे खाइला एवं किसी खाद्य माँपला से दिन ही सी आंब व्यवसायी पाखु कि आंब किणिक आनला आणिक से निजे मुंडे धरिकी से आंब बिकवे लगला एवं तार दि पैसा है अधिका हो गला जहा फल से कौन कला ता पर दिन पुणी किसी आंब किणे पुणी बिक्री कला तो तार आउ टे इनकम हो गला तो देख ला सी आस्ते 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 सी तार इनकम होगा तार को भिक मागिबा पाए पड़ला एवं से और तार माँ दुहे खुशी रही तो जिते बड़े मान पाटी ये स्टेज रे पहुंची गला जे सी एत डेवलप कला सी गोटे निजे गोटे स्टल खोलला आंबर स्टल खोलला एवं आंबर स्टल खोली बसला बहुत बड़ आंब व्यवसाय टे होगा एवं से स्टल रे बसला तो किछे वर्ष पर आफ्टर 15 और 10 इयर्स से कौन कर तार स्टल रे बसी बहुत बड़ व्यवसाय सी केते पिला पुणी रखिकी से पूरा बड़ स्टल गोटे पकईचे आंबर तापर फ्रुट्स विभिन्न प्रकार फ्रुट्स रखीचे सी देखुचे मार्केट रे से विद्यासागर से महान लोक से महान महापुरुष
ଯାହା ଯୋଗୁଁ ସିଏ ଆଜି ଏତେ ବଡ଼ ବ୍ୟବସାୟଟିଏ ହେଇପାରିଛି ଏବଂ ଖାଇବାକୁ ମୁଠାରେ ପାଇପାରିଛି। ତେଣୁ ସିଏ ଯେତେବେଳେ ଦେଖିଲା ସେ ବିଦ୍ୟାସାଗର ସେଇ ରାସ୍ତା ଦେଇ ଯାଉଛନ୍ତି, ତ ହଠାତ୍ କିନା ଦୋକାନରୁ ଓହ୍ଲିକି ଆସିଲା ଏବଂ ପାଦ ତଳେ ପ୍ରଣାମ କରିବାରେ ଲାଗିଲା। ତ ବିଦ୍ୟାସାଗର ହୁଏତ ପିଲାଟା ଛୋଟ ଥିଲା ସେତେବେଳେ, ଏବେ କେତେ ବଡ଼ ହେଇଗଲାଣି ସେ ଚିହ୍ନି ପାରିଲେନି। ଆଉ ସିଏ ଦେଖିଲେ ଏ ବାବୁ ତମେ କିଏ ମୁଁ ଚିହ୍ନି ପାରିଲିନି। ତ ପିଲାଟି କହିଲା, ବାବୁ ମୁଁ ସେଇ ପିଲା ଯାହାକୁ ଆପଣ 15 ବର୍ଷ ତଳେ ଗୋଟେ ଟଙ୍କାଟିଏ ଦେଇଥିଲେ। ତ ବିଦ୍ୟାସାଗର ମନେ ମଧ୍ୟ ପଡ଼ୁନି, ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଇଥିଲେ ବିଦ୍ୟାସାଗର। ତାପରେ ସେ କହିଲେ, ଆଚ୍ଛା ଆଚ୍ଛା ହେଇଥାଇପାରେ, ମେବି ମୁଁ ଆସୁଥିଲି ତ ବର୍ତ୍ତମାନ ସହରରେ ମୁଁ ବୁଲୁଥିଲି ତ ସେଥିପାଇଁ ବୋଲି ହେଇଥାଇପାରେ, ଦୁର୍ଭିକ୍ଷ ଟାଇମ୍ରେ ମୁଁ ଆସିଥିଲି, ହେଇଥାଇପାରେ। ଆଚ୍ଛା ବାବୁ ତମେ କ'ଣ କରୁଛ? ମୁଁ ହେଇଟି ଦେଖନ୍ତୁ, ଆପଣଙ୍କ ଦୟାର ଏଇଟା ହଉଛି ଉଦାହରଣ ଯେ ଆପଣଙ୍କ ଦୟାର ମାନେ ଫଳାଫଳ ହେଲା, ଫଳସ୍ୱରୂପ ଏତେ ବଡ଼ ଷ୍ଟଲ୍ ମୁଁ ଆଜି କରିପାରିଛି ଏବଂ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ। ହେଲେ ଆପଣମାନେ ଭାବନ୍ତୁ, ଏ ଯୋଉ ଦାନର ପାତ୍ର ମାନେ ଦାନର ଅର୍ଥ କ'ଣ ହେଇପାରେ? ଏ ଯୋଉ ସଂକ୍ରାନ୍ତି, ଅମାବାସ୍ୟା, ବାର୍ଥଡେ, ଏସବୁ ମାନେ ତୀର୍ଥଯାତ୍ରା, ବ୍ରତ, ଉପବାସ, ଏସବୁ ଆମେ କରୁଛନ୍ତି, ଏ ବ୍ରାହ୍ମଣକୁ ଦାନ ଦିଅ, ଏ ସେ ମନ୍ଦିରକୁ ଦାନ ଦିଅ, ସେ ଇଏ କର, ସେ ବିଭିନ୍ନ ପ୍ରକାର ଆମେ ସବୁ ଦାନ କରୁଛନ୍ତି, ଏ ଦାନର କିଛି ମୂଲ୍ୟ ନାହିଁ। ଏ ଓଷା ବ୍ରତ, ଏ ସଂକ୍ରାନ୍ତି, ଅମାବାସ୍ୟା, ଏସବୁର କିଛି ମୂଲ୍ୟ ନାହିଁ। ଆପଣ କେବଳ ଏଇଭଳି ଜଣକୁ ଯଦି ଆପଣ ହେଲ୍ପ କରିଥିବେ, ଜଣକୁ ଯଦି ଆପଣ ମାନେ ତାର ଆବଶ୍ୟକ ସମୟରେ ଆପଣ ଯଦି ତାକୁ ହେଲ୍ପ କରିଥିବେ, ତାକୁ ଦାନ କିଛି ଦେଇଥିବେ, ତାକୁ କିଛି ମାନେ ପଇସା ଆକାରରେ ହେଉ ବା ଯେକୌଣସି ତାକୁ ଯୋଉ ପ୍ରକାର ଖାଦ୍ୟ ଆକାରରେ ହେଉ ବା ପଇସା ଆକାରରେ ହେଉ, ଯେକୌଣସି ତାକୁ ଯାହା ଦରକାର ତାର ଆବଶ୍ୟକ ମୁତାବକ ଆମେ ଯଦି ସାହାଯ୍ୟ କରିଥିବା, ପିଲାଟି କେତେ କୃତଜ୍ଞତା ଜ୍ଞାପନ କରିବ। ଆମର ଏବେ ଗୁଡ଼ାଏ ପିଲା, ଅନାଥ ପିଲା ଅଛନ୍ତି, ସେ ଅନାଥ ପିଲାମାନଙ୍କୁ ମଧ୍ୟ ଆମେ ଚାହିଁଲେ ସେମାନଙ୍କ ପାଇଁ ବୁକ୍ସ କିମ୍ବା ଆମର କିଡ୍ସ କମ୍ପାସ କିମ୍ବା ଆମର କିଡ୍ସ ୱିୟର ସବୁ ଆମର ଗାର୍ମେଣ୍ଟସ ଏସବୁ ବି ଆମେ ଦେଇପାରିବା, ଯାହାଫଳରେ ପିଲାଟି ବହୁତ ଖୁସି ହେବ ଏବଂ ସେଇ ଖୁସିର ଫଳଟା ଫ୍ରେଣ୍ଡସ ଆପଣମାନେ ବିଶ୍ୱାସ କରିବେନି, ପ୍ରକୃତରେ ପଇସା ସମସ୍ତେ ପାଇପାରନ୍ତି, ପଇସା ସମସ୍ତଙ୍କ ପାଖରେ ଅଛି। ଆଜି ଆଜି ଯୋଉଭଳି ମାନେ ସୋସାଇଟିର ସିଚୁଏସନ୍ ଯାହା ହେଲାଣି, ସମସ୍ତଙ୍କ ପାଖରେ ଏ ଟୁ ଜାଟ ଲୋକଙ୍କ ପାଖରେ ପଇସା ହେଲା, କିନ୍ତୁ ଦୁଆ ଯାହାକୁ ଆମେ ବ୍ଲେସିଂସ କହୁ, ଆଶୀର୍ବାଦ କହୁ, ଆଶୀର୍ବାଦ ଯଦି ଆମ ପାଖରେ ରହିବ ତାହେଲେ ସେ ଯୋଉ ପଇସାଟା ଆମ ପାଖରେ ଥିବ ସେଇଟା ଆମର ୱେଷ୍ଟ ଲାଇନ୍ରେ ୟୁଟିଲାଇଜ୍ ହେବ। ଆପଣମାନେ ଦେଖିଥିବେ ପ୍ରାୟ ସମସ୍ତଙ୍କ ଘରେ ପଇସା ଥିବ, ମାସକୁ ଆମର ଡିଜିଜ୍ରେ କେତେ କଟୁଥିବ, ଇନକମ୍ ଟ୍ୟାକ୍ସରେ ସବୁ ବିଭିନ୍ନ ପ୍ରକାର ଆମର ମାନେ ଯୋଉଟାକି ଆମକୁ ଏକ୍ସେସ୍ ଖର୍ଚ୍ଚ ଏକ୍ସେସ୍ ଆମର ହେଇଯାଇଥାଏ, ଦେହ ଖରାପରେ ହେଉ ବା ଏମିତି ବାର୍ଥଡେରେ ପିଲାମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ପିଲା ମୁଁ ଜାଣିଛି କଲେଜ କ୍ୟାରିୟରରେ ବା ଆମର ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ପିଲାମାନେ କ'ଣ କରୁଛନ୍ତି, ପୁରା 15-20 ହଜାର ଟଙ୍କା ବାପାଠୁ ମାଗିକି ଆଣିକି ସେମାନେ 15-20 ହଜାର ଟଙ୍କା ବଡ଼ ବଡ଼ ରେଷ୍ଟୁରାଣ୍ଟ ବା ବଡ଼ ବଡ଼ ହୋଟେଲ୍ମାନଙ୍କୁ ଯାଇକି ସାରିଦିଅନ୍ତି। ପ୍ଲିଜ୍ ପ୍ଲେ, ଏଇଭଳି କାମ କରନ୍ତେନି, ଏଇଟା ବହୁତ ମାନେ ଆମେ ଇମ୍ପ୍ରେସ୍ କରିବା ପାଇଁ ଫ୍ରେଣ୍ଡସ୍ମାନଙ୍କୁ ଆମେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଏଭଳି ଆମେ କରିବାନି, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାର ଏବେ ଆମେ ଆମର ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ଚକୋଲେଟ୍ ମଧ୍ୟ ବାର୍ଥଡେରେ ଦେବା ପାଇଁ ମନେ ପଡ଼ୁନଥିଲା ବା ଦେଉନଥିଲି ମଧ୍ୟ, ତଥାପି ଆମ ଫ୍ରେଣ୍ଡସ୍ମାନଙ୍କ ଭିତରେ ଗୋଟେ ଆଟାଚମେଣ୍ଟ ଥିଲା, ଗୋଟେ ଆଟ୍ରାକ୍ସନ୍ ଥିଲା, ଏବେ ବି ସେମାନେ ଦେଖିଲେ ବହୁତ ହାର୍ଡଲି ଭଲ ପାଉଛନ୍ତି ଏବଂ ସେମାନେ ଏବେ ବି ଆମର ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଆମେ ଯୋଉ ପ୍ରକାର ଫ୍ରେଣ୍ଡସ୍ ମାନେ ଆମେ ଦେଖୁ ସେ ଫ୍ରେଣ୍ଡସ୍ ମାନେ ଏବେ ବି ସେମାନେ ସେମାନଙ୍କ ଭିତରେ ମାନେ ସେଲ୍ଫିସ୍ ସେମାନେ ନୁହନ୍ତି, ସେମାନେ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍ ପ୍ରକୃତରେ ଆମେ ଦେଖିବା ଫ୍ରେଣ୍ଡସ୍ ମାନେ ବୋଲି କହିଲେ ଆମେ ଆମକୁ ସେ କିଭଳି ଭାବରେ ହେଲ୍ପ କରୁଛି ସେଇଟା ଦେଖିବା, ସିଏ ଆମକୁ କେତେ ଟଙ୍କାର ଗିଫ୍ଟ ଦେଲା, ସିଏ ଆମକୁ କେମିତି ପାର୍ଟି ଦେଲା, ଏସବୁ ଆମର ଜରୁରତ ନାହିଁ, ଏସବୁ ଆମେ ଜାଣିବା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ କହିଲି। ଏବଂ ଗଛଟିଏ ଲଗାଇବା ପାଇଁ କାହିଁକି କହିଲି, ଗଛ ପାଇଁ ଗଛ ଆମର ଆମେ ଏଜ୍ ଏ ଏଜୁକେଟେଡ୍ ପର୍ସନ୍ ଆମେ ଗଛର ମହତ୍ଵ କେତେ ଆମେ ବୁଝିବା କଥା, ଯେ ଗୋଟେ ଗଛ ତାର ଲାଇଫ୍ ଟାଇମ୍ରେ ଗୋଟେ ବଡ଼ ଗଛ, ବଡ଼ ଯୋଉ ଧ୍ରୁମ ଯାହାକୁ ଆମେ କହୁ, ଏ ଯୋଉ ଆମର ବଟ ଗଛ, ଉସ୍ତ ଗଛ, ନିମ ଗଛ, ଚନ୍ଦନ ଗଛ, ଏସବୁ ଗଛ ଯୋଉ ମାନେ ବଡ଼ ବଡ଼ ଗଛର ଇଏ କହୁ, ଯେ ଯୋଉ ଗଛ ତାର ଜୀବନକାଳ ମଧ୍ୟରେ 5 କୋଟି ଟଙ୍କା ଆମକୁ ହେଲ୍ପ କରିଥାଏ। ଏବେ ତ ଦେଖୁଛ ଆମେ ଯୋଉ ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ ଆମର ପୂର୍ବପୁରୁଷମାନେ, ଆମର ଜେଜେବାପା ବା ବାପା ସବୁ ଲଗେଇଥିଲେ, ଏବେ ସେ ଗଛ ଏ ଯୋଉ ଫାଇଲିନ୍ ବା ଆମର ମହାବାତ୍ୟା, ଆମର ଫାଇଲିନ୍ ବା ଆମର ଫନି
ହୁଡ଼ ହୁଡ଼ ତିତିଲି ଏ ସବୁରେ ସେ ଗଛ ସବୁ କଣ ହେଉଛି, ମରି ମରି ଯାଉଛି, ପଡି ଯାଉଛି, ଯାହାଫଳରେ ଆଜି ଗ୍ଲୋବାଲ ୱାର୍ମିଂର ଏଭଳି ଅବସ୍ଥା ଏବଂ ଆମେ ସେ ଗଛକୁ ଆଉ ପରିପୂରଣ କରିପାରୁନାହାନ୍ତି। ହେଲେ ଯଦି ଆମେ ଆମ ବାପା ଲଗେଇଥିଲେ ଗଛ, ସେଥିପାଇଁ ଆମେ ଭଲରେ ରହିଲେ ଆଜି। ଯଦି ଆମେ ଏ ଅବସ୍ଥା ହେଲାଣି ତଥାପି ଆମେ ସତର୍କତା ଅବଲମ୍ବନ ନ କରି ଆମେ ଯଦି ଗଛ ନ ଲଗାଇବା, ତାହେଲେ ଆମର ଆମର ନେକ୍ସଟ ଜେନେରେସନ ମାନେ ଆମର ପୁଅ ଝିଅ ବା ନାତି ନାତୁଣୀ ସେମାନଙ୍କ ଅବସ୍ଥା ପୁଣି କଣ ହବ? ସେଥିପାଇଁ ଆମକୁ ଆଜିଠୁ ହିଁ ଏଲର୍ଟ ହେବାକୁ ପଡିବ ଏବଂ ଗଛ ଲଗେଇବାକୁ ପଡିବ। ବହୁତ ଏବେ ତ ବହୁତ ଡେରି ହେଇଗଲାଣି। ସେଥିପାଇଁ ଫ୍ରେଣ୍ଡସ, ଯଦି ଆପଣମାନଙ୍କ ପାଖରେ ଇଏ ଅଛି କଣ ମାନେ ଷ୍ଟାଟସ ମେଣ୍ଟେନ କରିବାର ଅଛି ବୋଲି କହିଲେ ଆପଣ ଷ୍ଟାଟସ ମେଣ୍ଟେନ କରନ୍ତୁ, କିନ୍ତୁ ଗୋଟିଏ ଗଛ ଲଗାନ୍ତୁ ପ୍ଲିଜ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ ମାନଙ୍କୁ, ସବୁ ପୁଅ ଝିଅମାନଙ୍କୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟିଏ ଗଛ, ମାତ୍ର ଗୋଟିଏ ଗଛ ନିଜର ବାର୍ଥଡେରେ ଲଗେଇଲେ ଆମର ନିଶ୍ଚୟ ପରିପୂର୍ଣ୍ଣ ହେବ। ଏ ଗ୍ଲୋବାଲ ୱାର୍ମିଂରୁ ଅନ୍ତତଃ ଆମେ ରକ୍ଷା ପାଇପାରିବା, ବହୁତ ଭଲ ହେବ ଆମର। ସେଥିପାଇଁ ଆମକୁ ଏଲର୍ଟ ହେବାକୁ ପଡିବ। ମୁଁ ସେଇ ଯୋଗୁଁ କହିଲି ଯେ ବାର୍ଥଡେରେ ଅନ୍ତତଃ ବାର୍ଥଡେ ଅକେଜନରେ ଆମେ ଯେଉଁ ମାନେ ସେଲିବ୍ରେଟ କରୁଛନ୍ତି ସେଇଟା ଆମର ମନେ ରହିବ ଏବଂ ଆମେ କିଛିଟା ତ ଉପକାର ପାଇବା, ସୋସାଇଟିକୁ ଆମେ ଦେବା, ଆମେ ନିଜେ ମଧ୍ୟ ଭଲରେ ରହିବା। ଏ ଗ୍ଲୋବାଲ ୱାର୍ମିଂ ଦେଖନ୍ତୁ କେତେ ହଇରାଣ ହେଇଯାଉଛନ୍ତି ଆମର ଫନି ଫାଇଲିନ ପାଇଁ, ଲୋକମାନେ କେତେ କାନ୍ଦୁଛନ୍ତି, କେତେ ଅସୁବିଧାରେ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରି କେତେ ସାହାଯ୍ୟ କରିବ? କିଏ ଗଲେ ପାଣି ପାଉଚ୍ ଟିକେ ଦେବେ, କିଏ ଗଲେ ବିସ୍କୁଟ ଟିକେ ଦେବେ, ବା କିଏ ଲୁଗା ଖଣ୍ଡେ ଦେବେ, କିଏ କେତେ ଦିନ ବା ସାହାଯ୍ୟ କରିବ ଆମକୁ? ଦେଖ ଫ୍ରେଣ୍ଡସ, ନିଜର ଘର, ନିଜର ସବୁ ପ୍ରକାର ସମ୍ପତ୍ତି, ବାଡ଼ି ବଗିଚା, ଆମର ବିଲ, ସବୁ ଜିନିଷ ଆମର ମାଟିରେ ମିଶି ଯାଉଛି। ହାର୍ଡଲି ଆମକୁ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର ହେଲ୍ପ ମିଳିବ, କିନ୍ତୁ ଆଉ ସବୁ ତ ଆମର ପରିପୂର୍ଣ୍ଣ ହବନି। ଇଭେନ୍ ଆମର ଜୀବନ ପଳାଉଛି, ବାପା ମା ଭାଇ ଭଉଣୀ ପୁଅ ଝିଅ ସବୁ ମରିଯାଉଛନ୍ତି, ସେଇଟା ତ ଆମର କେହି ବି ଫୁଲଫିଲ୍ କରିପାରିବେନି। ସେଥିପାଇଁ ଫ୍ରେଣ୍ଡସ, ମୁଁ ସମସ୍ତଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜର ବାର୍ଥଡେରେ ଅନ୍ତତଃ ବା ଏ ଯେଉଁ ସଂକ୍ରାନ୍ତି, ଅମାବାସ୍ୟା, ଏସବୁ ଯେଉଁ ଆମେ ଯେଉଁ ତୀର୍ଥଯାତ୍ରା ଏସବୁ କରୁଛନ୍ତି, ସେଥିରୁ କିଛି ମାତ୍ର ପଇସା ପଡ଼ୁଛି, ବଟ ହେଲେ ଆମର 50 ଟଙ୍କାରେ ବଢ଼ିଆ ଗଛ ମିଳୁଛି, ବା ଆମର 100 ଟଙ୍କାରେ ମଧ୍ୟ ଭଲ ଗଛ ମିଳୁଛି, ସେ ଗଛ ଆମେ ଆଣିକି ଗୋଟେ ଗୋଟେ ଲଗେଇବା। ଯୋଉଠି ହଉଛି ହଉ, ଆପଣ ଯେକୌଣସି ଜାଗାରେ ଲଗାନ୍ତୁ, କିନ୍ତୁ ଗୋଟିଏ ଗଛ ଲଗାନ୍ତୁ, ନିଶ୍ଚୟ ଆମେ ଗ୍ଲୋବାଲ ୱାର୍ମିଂକୁ ବଞ୍ଚାଇ ପାରିବା। ନହେଲେ ଏଇଭଳି ଆମ ପିଢ଼ି ମଧ୍ୟ ଆମେ ଏବେ ଯୋଉ ପ୍ରକାର ଫେସ୍ କରୁଛନ୍ତି, ଯୋଉ ପ୍ରକାର ପ୍ରୋବ୍ଲେମ ଆମେ ଫେସ୍ କରୁଛନ୍ତି, କିନ୍ତୁ ଯାହା ହେଲେ ବି ରହୁଛି ଆମ ପାଖରେ, କିନ୍ତୁ ଆମର ନେକ୍ସଟ ଜେନେରେସନରେ ଏତିକି ମଧ୍ୟ ଆଉ ରହିବନି। ଯୋଉ ପ୍ରକାର ଅବସ୍ଥା ହେଲାଣି, ଆମେ ନା ପାଣି ପାଇପାରିବା, ନା ପବନ ପାଇପାରିବା, କେବଳ ପଇସା ଇନକମ୍ କରିପାରିବା। ଇଭେନ୍ ଏମିତି ଦିନ ଆସିବ, ଏବେ ମଧ୍ୟ ତ ଆପଣ ମାନେ ଦେଖିଲେ ଭୁବନେଶ୍ୱରରେ ଏତେ ବଡ ବଡ ଧନୀ ଏତେ ଥିଲେ, ସବୁ ପଇସା ବାଲା ଥିଲେ, କିନ୍ତୁ ପାଣି ଟିକେ ପାଇପାରିଲେନି, ସେମାନେ ଖାଇବାକୁ ଟିକେ ପାଇପାରିଲେନି। ପଇସା ଥିଲା କିନ୍ତୁ କଣ କରିବେ, ପଇସା ଥିଲେ କିନ୍ତୁ ଖାଇବାକୁ ମଧ୍ୟ ପାଇପାରିଲେନି, ପାଣି ଟିକେ ପାଇପାରିଲେନି, ପାଣି ଟିକେ ପାଇଁ ଏତେ ସେମାନେ ଅସୁବିଧା ଭୋଗିଛନ୍ତି। ସେଇଭଳି ଫାଇଲିନର ତ ଅବସ୍ଥା ଦେଖିଛନ୍ତି ଆମମାନେ କେମିତି ଅସୁବିଧା ହେଇଥିଲେ ସେଇଭଳି ଭାବରେ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ପୁଣି ଥରେ ରିକ୍ୱେଷ୍ଟ କରୁଛି, ମୋର ଯଦି ଭୁଲ ଥିବ ନିଶ୍ଚୟ ମୋତେ କ୍ଷମା କରିଦେବେ, କିନ୍ତୁ ଗଛ ଲଗେଇବେ, ବାସ୍ ମୋର ଏତିକି ଅନୁରୋଧ ସମସ୍ତଙ୍କୁ। ଏବଂ ମୁଁ ମୋର ଆଜି ଭିଡ଼ିଓରେ ଏତିକି ମୋର ବନ୍ଦ କରୁଛି।